ଫାଇନାଲି ଗୋଟେ ସୁନ୍ଦର କନସେପ୍ଟକୁ ନେଇ, ମୌଳିକ କାହାଣୀକୁ ନେଇ, ଆମରି କଥାକୁ ନେଇକି ଆଜି ରିଲିଜ୍ ହେଉଛି ବରବଧୂ। କ'ଣ ଆପଣଙ୍କର ହୋପ୍ ଅଛି ଆଉ ସମସ୍ତଙ୍କୁ କ'ଣ କହି ଡାକିବେ ଫିଲ୍ମ ଦେଖିବାକୁ ଆସନ୍ତୁ ବୋଲି? ଓଡ଼ିଆ ମୁଭି ଦେଖିବାକୁ ଆସନ୍ତୁ। ବରବଧୂ ନିଛକ ଓଡ଼ିଆ କାହାଣୀଟିଏ ଆଉ କିଛି ଜିନିଷ ସତ ଘଟଣାକୁ ଆଧାରିତ ହେଇଛି ଆଉ ଏକଦମ ଗାଁର କଥା, ଆମମାନଙ୍କର କଥା, ନୂଆ ପ୍ରଜନ୍ମର କଥା। ଆଜିକାଲିର ଏବେର କ'ଣ, ସବୁବେଳେ ହିଁ ନୂଆ ୟଙ୍ଗ ଜେନେରେସନ୍ ଯେଉଁ ପ୍ରୋବ୍ଲେମକୁ ଫେସ୍ କରନ୍ତି, ତାକୁ ନେଇ କଥା। ତାକୁ ଭାରି ମଜାଳିଆ ଢଙ୍ଗରେ ଆମେ ନେଇକି ଆସିଛୁ। ତା ଭିତରେ ସବୁ ପ୍ରକାର ଇମୋସନ୍ ରହିଛି। ଯେତିକି ହସ ବି ଅଛି, ସେତିକି କାନ୍ଦ ବି ଅଛି। ଭଲ ଲାଗିବ, ଗ୍ୟାରେଣ୍ଟି। ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେବି ଯେ ଭଲ ଲାଗିବ। ତିନିଟାକୁ ଯୋଡ଼ି ଭିତରେ ଆମେ ଆପଣଙ୍କୁ ଦେଖୁଛୁ। ସମସ୍ତଙ୍କର ମା ସାଜି ଆପଣଙ୍କ ଲାଇଫରେ ଉପଦେଶ ଦେଇଛନ୍ତି ନା? ମୁଁ ଏମିତି ଗୋଟିଏ ମା ଯିଏକି ସେମାନଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ତ ଉପଦେଶ ଦେଲା ଭଳିଆ ମାଟିଏ ମୁଁ ନୁହେଁ, ବରଂ ସେମାନଙ୍କର ଯେଉଁ ଦୁଷ୍ଟାମି, ତା ଭିତରେ ମୁଁ ସାମିଲ ହେଉଛି। କେମିତି ସାମିଲ ହେଉଛି, ସେଇଟା ତ ଦେଖିଲେ ହିଁ ଜାଣିବେ। Thank you. Finally ଗୋଟେ ସୁନ୍ଦର କନସେପ୍ଟକୁ ନେଇ, ମୌଳିକ କାହାଣୀକୁ ନେଇ, ଆମରି କଥାକୁ ନେଇକି ଆଜି ରିଲିଜ୍ ହେଉଛି ବରବଧୂ। କ'ଣ ଆପଣଙ୍କର ହୋପ୍ ଅଛି ଆଉ ସମସ୍ତଙ୍କୁ କ'ଣ କହି ଡାକିବେ ଫିଲ୍ମ ଦେଖିବାକୁ ଆସନ୍ତୁ ବୋଲି? ଓଡ଼ିଆ ମୁଭି ଦେଖିବାକୁ ଆସନ୍ତୁ। ବରବଧୂ ନିଛକ ଓଡ଼ିଆ କାହାଣୀଟିଏ ଆଉ କିଛି ଜିନିଷ ସତ ଘଟଣାକୁ ଆଧାରିତ ହେଇଛି ଆଉ ଏକଦମ ଗାଁର କଥା, ଆମମାନଙ୍କର କଥା, ନୂଆ ପ୍ରଜନ୍ମର କଥା। ଆଜିକାଲିର ଏବେର କ'ଣ, ସବୁବେଳେ ହିଁ ନୂଆ ୟଙ୍ଗ ଜେନେରେସନ୍ ଯେଉଁ ପ୍ରୋବ୍ଲେମକୁ ଫେସ୍ କରନ୍ତି, ତାକୁ ନେଇ କଥା। ତାକୁ ଭାରି ମଜାଳିଆ ଢଙ୍ଗରେ ଆମେ ନେଇକି ଆସିଛୁ। ତା ଭିତରେ ସବୁ ପ୍ରକାର ଇମୋସନ୍ ରହିଛି। ଯେତିକି ହସ ବି ଅଛି, ସେତିକି କାନ୍ଦ ବି ଅଛି। ଭଲ ଲାଗିବ, ଗ୍ୟାରେଣ୍ଟି। ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେବି ଯେ ଭଲ ଲାଗିବ। ତିନିଟାକୁ ଯୋଡ଼ି ଭିତରେ ଆମେ ଆପଣଙ୍କୁ ଦେଖୁଛୁ। ସମସ୍ତଙ୍କର ମା ସାଜି ଆପଣଙ୍କ ଲାଇଫରେ ଉପଦେଶ ଦେଇଛନ୍ତି ନା? ମୁଁ ଏମିତି ଗୋଟିଏ ମା ଯିଏକି ସେମାନଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ତ ଉପଦେଶ ଦେଲା ଭଳିଆ ମାଟିଏ ମୁଁ ନୁହେଁ, ବରଂ ସେମାନଙ୍କର ଯେଉଁ ଦୁଷ୍ଟାମି, ତା ଭିତରେ ମୁଁ ସାମିଲ ହେଉଛି। କେମିତି ସାମିଲ ହେଉଛି, ସେଇଟା ତ ଦେଖିଲେ ହିଁ ଜାଣିବେ। Thank you.